ଭାଗ୍ୟରେ ପୋକରା ଚାଉଳ, ଡାଲି ନୁହେଁ ତ ହଳଦୀ ପାଣି। କ'ଣ ଇଏ ପୁଷ୍ଟିକର ଖାଦ୍ୟ? ସ୍କୁଲରେ ଏମିତି ମିଳୁଛି ମଧ୍ୟାହ୍ନ ଭୋଜନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୌଡ଼ସାହି ଏକେ ପ୍ରାଥମିକ ବିଦ୍ୟାଳୟରେ ମିଳୁଛି ନିମ୍ନମାନର ମଧ୍ୟାହ୍ନ ଭୋଜନ। ଢଙ୍କ ପାଣିରେ ଭାସୁଛି ଡାଲି ଆଉ ଆଳୁ, ତା ସାଙ୍ଗରେ ହଳଦୀ ପାଣି ଅଣ୍ଡା ତରକାରୀକୁ ମିଳୁଛି ପୋକରା ଚାଉଳ ଭାତ। ନିଜେ ଦେଖନ୍ତୁ ଏ ଖାଦ୍ୟ ଦେଖିଲେ କେମିତି କେମିତି ଲାଗୁଛି, କିଭଳି ଏ ଖାଦ୍ୟ ଖାଉଥିବେ ଏ କୁନି କୁନି ପିଲା। ରାଜ୍ୟ ସରକାର ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଉତ୍ତମ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଖାଦ୍ୟ ଦେଖିଲେ ଲାଗୁନି ବାସ୍ତବରେ ସରକାର ଦେଉଥିବା ଟଙ୍କା ପିଲାଙ୍କ କାମରେ ଲାଗୁଛି। ଏଇଟା ଖାଇବା କିଛି ଭଲ ନାହିଁ, ପାଣିଆ ଡାଲି ଆଉଛି, ପୁରା ଯାଉ ଭଳିଆ ଭାତ ଦିଆଯାଉଛି, ପୋଡ଼ା ଭାତ ଥାଉଛି ପୁରାପୁରି, ଏତେ ଖାଇବାକୁ ଇଚ୍ଛା ହେଉନି, ଭାତରୁ ପୋକ ବାହାରୁଛି ପୁରାପୁରି, ଲୁଚେଇକି ଖାଇବା ରଖା ହେଇଛି ବୋଲି କୁହାହେଲାଣି। ସେଇଠି ଦେଖା ହେଲାରୁ ଅଣ୍ଡା ପିଲାନୁ ମିଳୁନି, ଗୋଟେ ଥର ତ ବହୁତ ସାରା ଅଣ୍ଡା ମିଳିଲାନି। ଏ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ମୋଟ 67 ଛାତ୍ରଛାତ୍ରୀ ପଢୁଛନ୍ତି। ପ୍ରତ୍ୟେକ ଦିନ 40-50 ଛାତ୍ରଛାତ୍ରୀଙ୍କ ଉପସ୍ଥାନ ରହୁଛି, ହେଲେ ରୋଷେଇ ଦାୟିତ୍ୱରେ ଥିବା ସଂସ୍ଥା ନିମ୍ନମାନର ଓ କମ୍ ପରିମାଣର ସାମଗ୍ରୀରେ ରୋଷେଇ କରୁଛି। ମଧ୍ୟାହ୍ନ ଭୋଜନ ଲାଗି ଆସୁଥିବା ସରକାରୀ ଟଙ୍କା ସଂସ୍ଥା ବାଟମାରଣା କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ସେପଟେ ଘଟଣା ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଅନ୍ୟପଟେ ସତ୍ୟାସତ୍ୟ ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କବିସୂର୍ଯ୍ୟନଗର BRCC। ଡାଲିରେ ପାଣି ଏତେ ଅଜସର, ପରିବା ଗୋଟେ ବି ରହୁନି ସେଇଥିରେ, ଚାଉଳରେ ଠିକ୍ସେ ବାଛୁନାହାନ୍ତି ଚାଉଳ, କାଲି ଭାତରେ ପୋକ ବାହାରିଲା ମୋତେ ଯାଇ ପିଲାମାନେ 5-6 ଜଣ ପିଲା ମୋତେ କମ୍ପ୍ଲେନ୍ କଲା ପରେ ମୁଁ ଆଜି ବାଧ୍ୟ ହୋଇକିରି ଆସିଲି। ପିଲା ଗଣତି ହିସାବରେ ତୁମେ ଆଣିକି ଆମକୁ ରାସନ ଦେଉଛ, ସେ ରାସନ ବଳକା କେମିତି ହେଉଛି କହିଲେ, ସେ ଯେଉଁ ରୋଷେଇଆ ଦେବା ଯିଏ ରାସନ ଯୋଗାଣ କରୁଛି ସିଏ ତାଙ୍କୁ କହିଥାଉଛି ଯେ କାଲି ପାଇଁ ବଞ୍ଚିତ କରି ରଖିଥାଉ କିଛିଟା, ମାନେ ଆଉ ଯେଉଁ କାଲିର ପଇସା ସରକାର ଦେଉଛନ୍ତି ତାଙ୍କ ଖାତାକୁ ସେ ପଇସାଟା କୁଆଡ଼େ ଯିବ କାଲିକି। ABO ସାର୍ଙ୍କୁ ମୁଁ ଜଣାଇଥିଲି, କମିଟି ମେମ୍ବରମାନେ ସବୁବେଳେ ଅଭିଯୋଗ ହେଲେ କରୁଛନ୍ତି, ମୁଁ ବି କହୁଛି ସେମାନଙ୍କୁ ଆସିକି ମଝିରେ ମଝିରେ ଦେଖିବା ପାଇଁ, ଆଉ ମୋତେ ABO ସାର୍ ବି କହିଥିଲେ ଥରେ ସେମାନେ ଲିଖିତ ଆକାରରେ ଦିଅନ୍ତୁ ଆମ ଅଫିସକୁ ଜଣାନ୍ତୁ ଆମେ ଯାହା କିଛି ପଦକ୍ଷେପ ନେବୁ। ଆମର ପ୍ରାଥମିକ ବିଦ୍ୟାଳୟ ପାଇଁ, ଯେହେତୁ ଏଟା ପ୍ରାଥମିକ ବିଦ୍ୟାଳୟ ପାଇଁ ପିଲା ପିଛା 100 ଗ୍ରାମ ଚାଉଳ ଦିଆହେଉଛି, ଡାଲି ଦିଆହେଉଛି 25 ଗ୍ରାମ ଦିଆହେଉଛି, ଆଉ ତା ସହିତ ପଇସା ମାନେ ଆମର ଦିଆହେଉଛି 5.90 ଟଙ୍କା, ତେଣୁ ସେହି ଅନୁପାତରେ ଯେଉଁ ଆମର ଗାଇଡ଼ଲାଇନ୍ ଅଛି ସେହି ପ୍ରକାର ସେମାନେ ଜିନିଷ କିଣିକି ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଯୋଗାଇବା କଥା। ଯଦି କିଛି ଏଥିରେ ବ୍ୟତିକ୍ରମ ହେଉଛି ବା ନିମ୍ନମାନ ରହୁଛି ତାହେଲେ ଆମେ ଯାଇକି ସେଟା ତଦାରଖ କରୁ, ତଦାରଖ କରିସାରିଲା ପରେ ତା ବିହିତ କାର୍ଯ୍ୟାନୁଷ୍ଠାନ ଆମେ ପଦକ୍ଷେପ ନେବୁ। ଶୁଣନ୍ତୁ, ଆମେ ବର୍ତ୍ତମାନ ନୂଆରେ ଆସିଛୁ, ବର୍ତ୍ତମାନ ଆମେ ବୁଲିକି ଦେଖିବୁ, ତଦାରଖ କରିବୁ, ତାପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ମାନେ ଗ୍ରହଣ କରିବୁ। ପିଲାଙ୍କ ମଧ୍ୟାହ୍ନ ଭୋଜନ ଟଙ୍କା ହେରଫେରର ତଦନ୍ତ ହେବା ସହ ଦୃଢ଼ ଆକ୍ସନ ନିଆଯିବା ଜରୁରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।